ଦିନେ ଏକ ଆକର୍ଷଣୀୟ ଜଙ୍ଗଲ ମଝିରେ ଏକ ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଅଲିଭର ନାମକ ଏକ ବୁଦ୍ଧିମାନ ଓ ସାହସୀ ପିଲା ରହୁଥିଲା। ଅଲିଭରର ନୀଳ ନୀଳ ଆଖି ଆଉ ତାର ହସରେ ସେ ଗାଁର ସମସ୍ତଙ୍କ ମନ କିଣି ନେଉଥିଲା। ଦିନେ ଅଲିଭର ସକାଳୁ ସକାଳୁ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ତାର ନଜର ଏକ ଛୋଟ ଭାଲୁ ଛୁଆ ଉପରେ ପଡ଼ିଲା। ଭାଲୁ ଛୁଆଟି ହଜି ଯାଇଥିଲା ଆଉ ସେ ଅଲିଭରକୁ ଦେଖି ଡରି ଯାଇଥିଲା। କିନ୍ତୁ ଅଲିଭର କିଛି ନ ଭାବି ହଜି ଯାଇଥିବା ଭାଲୁ ଛୁଆଟିକୁ ତା ମା ପାଖରେ ଛାଡ଼ିବାକୁ ନିଷ୍ପତ୍ତି ନେଲା। ତାପରେ ଅଲିଭର ଭାଲୁ ଛୁଆଟିକୁ ନେଇ ତା ମା ପାଖରେ ପହଞ୍ଚିବା ପାଇଁ ଆଗକୁ ଚାଲିବାକୁ ଲାଗିଲା। ରାସ୍ତାରେ ଯିବା ସମୟରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ଏମିତିକି ଗୋଟେ ବୁଢ଼ା ପେଚା ସହ ତାକୁ ଲଢ଼ିବାକୁ ପଡ଼ିଲା। ଆଉ ମଧ୍ୟ ଏକ ବାଘ ସହ ତାକୁ କସରତ କରିବାକୁ ପଡ଼ିଥିଲା। ଏମିତି ଜଙ୍ଗଲରେ କିଛି ବାଟ ଚାଲିବା ପରେ ଅଲିଭର ଦେଖିବାକୁ ପାଇଲା କି ସେହି ଜଙ୍ଗଲରେ ଏକ ବିଶାଳ ଓ କୋମଳ ଭାଲୁଟିଏ, ଯାହାକି ହଜିଯାଇଥିବା ଭାଲୁ ଛୁଆଟିର ମା ଥିଲା। ଅଲିଭର କିଛି ନ ଭାବି ଭାଲୁ ଛୁଆଟିକୁ ତା ମା ପାଖରେ ଛାଡ଼ିଦେଲା। ମା ଭାଲୁଟି ତା ଛୁଆକୁ ଫେରି ପାଇ ଖୁସିରେ ନାଚି ଉଠିଲା ଆଉ ଅଲିଭରକୁ ମଧ୍ୟ ଧନ୍ୟବାଦ ଦେଇ କହିଲା, ତୁମେ ନଥିଲେ ମୁଁ ଆଜି ମୋ ପିଲାକୁ ପାଇନଥାନ୍ତି। ଅଲିଭର ମଧ୍ୟ ଭାଲୁ ଛୁଆଟିର ମୁଣ୍ଡକୁ ଆଉଁସେଇ ଦେଇ ନିଜ ଘରକୁ ଫେରିବାକୁ ଲାଗିଲା। କିଛି ବାଟ ଆସି ପଛକୁ ଫେରି ଦେଖିଲା କି ଦୂର ଦୂର ଯାଏ ଭାଲୁ ଛୁଆ କି ତାର ମା ଆଉ ଦେଖାଯାଉନାହାନ୍ତି। ଅଲିଭରର ମନ ଦୁଃଖ ହେଉଥିଲେ ବି ସେ ଏହା ଭାବି ଖୁସି ହେଇଯାଉଥିଲା କି ସେ ଆଜି ସେଇ ଭାଲୁ ଛୁଆ ସହ ଅନେକ ଖୁସିର ମୁହୂର୍ତ୍ତ ଜଙ୍ଗଲରେ କଟେଇଛି। ସେ ମୁହୂର୍ତ୍ତ ସବୁ ତାକୁ ଜୀବନର ବଡ଼ ଖୁସି ଆଣିଦେବ। ଅଲିଭର ଏହା ମଧ୍ୟ ଭାବି ଆହୁରି ଖୁସି ହେଇଯାଉଥିଲା କି ଯେତେବେଳେ ଭାଲୁ ଛୁଆଟିକୁ ତା ମା ମିଳିଗଲା, ସେତେବେଳେ ମା ଭାଲୁର ପ୍ରେମ ଭରା ଖୁସି ସତରେ ବଡ଼ ଖୁସିର ମୁହୂର୍ତ୍ତ ଥିଲା।